ମଣିଷମାନଙ୍କୁ ଏଇ ସମାଜରେ ଚିହ୍ନିବା ପାଇଁ ଏଇ ଶ୍ଲୋକକୁ ପ୍ରଥମେ ଲିଖିତ କଲେ। ଆମେ ଏଇ କଳିଯୁଗରେ ଏ ମାନବମାନଙ୍କୁ କେମିତି ଚିହ୍ନିବା? ନନା, ନନା, କାଲି ଆମେ ଯେଉଁ ଶୁଣେଇଲେ ଭାଗବତ, ଆମକୁ ଭଲ ଲାଗିଲା। ଆଉ ଭଲ ଲାଗିବା ସହିତ ଆମର ନିତିଦିନରେ ମଧ୍ୟ କାମରେ ଆସିବା ଭଳିଆ କଥା ଆମେ ଶିଖିଲୁ। ତେଣୁ ଆଜି ଟିକେ ଗୀତାକୁ ମହାଭାରତ ବିଷୟରେ ବୁଝେଇଲେ ହୁଅନ୍ତାନି? ଆରେ, ମହାଭାରତର ଗୋଟେ ଅଙ୍ଗ ହେଉଛି ଗୀତା। ଖାଲି ବୁଝେଇଲେ କିଛି ଲାଭ ନାହିଁ। ଏ ଦୁନିଆରେ ଗୋଟେ ପ୍ରଶ୍ନ ତମକୁ ପଚାରିବି। ଏ ଦୁନିଆରେ ଯେତେ ବ୍ୟକ୍ତି ଅଛନ୍ତି, ସମସ୍ତେ ଦବାକୁ ଭଲ ପାଆନ୍ତି, କିନ୍ତୁ ଗ୍ରହଣ କରିବାକୁ ବା ନବାକୁ କେହି ଭଲ ପାଆନ୍ତିନି। କହିପାରିବ କ'ଣ? ଜାଣିଛ? ଉପଦେଶ। ଉପଦେଶ ଶୁଣିବା, ଜ୍ଞାନ ଶୁଣିବା ଏବଂ ଶାସ୍ତ୍ର ନୀତିକୁ ଶୁଣିବା ଯେତିକି ଧର୍ମ, ତାକୁ ମାନି ନେବା ଏବଂ ତାକୁ କାର୍ଯ୍ୟରେ ଲଗେଇବା ସବୁଠାରୁ ଅଧିକତମ ଧର୍ମ। ଗୀତା ଭଗବାନ ବିଷ୍ଣୁଙ୍କ ମୁଖ ନିଃସୃତ ବାଣୀ, ଯାହାକୁ ଶୁଣିଲେ, ଯାହାକୁ ପାଖରେ ରଖିଲେ ଭୂତ, ପ୍ରେତ, ପିଶାଚ କେହି ଆସିବେ ନାହିଁ। ଯେଉଁ ଶାସ୍ତ୍ରକୁ ଧରି ଜଣେ ମୁସଲମାନ ଆମ ଜାତିର ପିତା ହେଇପାରିଛନ୍ତି, ଜାଣିଛ ତାଙ୍କ ନାମ କ'ଣ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ଧର୍ମ ଉପରେ ଏହି ଶାସ୍ତ୍ର ଲିଖିତ ହୋଇନାହିଁ। ଭଗବାନଙ୍କର ଆମେ ସମସ୍ତେ ସନ୍ତାନ। ଭଗବାନଙ୍କ ପାଖରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଛୋଟ ନିକୃଷ୍ଟ ଜାତି, ଉଚ୍ଚ ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି କିଛି ଭାବନା ନାହିଁ। ଜଣେ ଉଚ୍ଚ ଜାତିରେ ଜନ୍ମ ହେଇ କ'ଣ ଭଗବତ ପ୍ରାପ୍ତି ହେଇ ନପାରେ, କିନ୍ତୁ ଯେତେ ନିକୃଷ୍ଟ ଜାତିରେ ଜନ୍ମ ହେଇ ଯଦି ଭଗବାନଙ୍କ ସହିତ ଭକ୍ତି, ଭଗବାନଙ୍କୁ ନିଷ୍ଠାରେ ଭକ୍ତି କଲା, ପ୍ରେମ କଲା, ତାହେଲେ ସେ ନିଶ୍ଚିନ୍ତ ଭାବରେ ଭଗବତ ପ୍ରାପ୍ତି ହେଇପାରିବ। ଦେଖ, ସାଲବେଗ ଜଣେ ଜାତିରେ କ'ଣ? ମୁସଲମାନ। ସେ ମଧ୍ୟ ଭଗବାନଙ୍କୁ ପାଇଛନ୍ତି। ଯୀଶୁ, ଯାହାଙ୍କୁ ଆମେ ଭଗବାନ ବୋଲି ପୂଜା କରୁଛେ, ସିଏ ମଧ୍ୟ ଖ୍ରୀଷ୍ଟ ଧର୍ମର। ତାଙ୍କୁ ମଧ୍ୟ ଭଗବାନ ଏତେ ଉଚ୍ଚକୁ ନେଇଯାଆନ୍ତି ଭକ୍ତକୁ, କେହି ଗଣନା କରିପାରନ୍ତି ନାହିଁ। ଭଗବାନ ଭକ୍ତ ପାଇଁ ନିଜେ ମଧ୍ୟ ଅର୍ଜୁନ ରଥରେ ସେ ସାରଥି ହେଇଥିଲେ। ଥରେ ଭଗବାନଙ୍କ ଶରଣାପନ୍ନ ହେଇଯାଅ ନା କାହିଁକି, ଭଗବାନ ସେତେବେଳେ ଭାବନ୍ତି ନାହିଁ ଇଏ ଉଚ୍ଚ ଜାତିର, ଇଏ ନୀଚ ଜାତି, ଇଏ ମୁସଲମାନ, ଇଏ ଜୈନ ଜାତି। ତାଙ୍କର ସମସ୍ତେ ଆମେ ସନ୍ତାନ। ତେଣୁ ଗୀତା ଗୋଟିଏ କୌଣସି ଧର୍ମ ଉପରେ ଲିଖିତ ହେଇନାହିଁ। ସମସ୍ତେ ଭାବୁଛେ ଯେ ଇଏ ହିନ୍ଦୁ ଧର୍ମର ଶାସ୍ତ୍ର। କେହି ବୁଝୁଛେ ଇଏ ଶାସ୍ତ୍ରରେ କେବଳ ଭଗବାନ କୃଷ୍ଣ କହିଛନ୍ତି। କେବଳ କ'ଣ ବ୍ରାହ୍ମଣମାନଙ୍କ ବିଷୟରେ କିଛି ଲେଖାଯାଇଥିବ, ହିନ୍ଦୁମାନଙ୍କ ବିଷୟରେ କିଛି ଲେଖାଯାଇଥିବ କିମ୍ବା କୌଣସି ସନାତନ ଧର୍ମ ବିଷୟରେ କୁହାଯାଇଥିବ। ନା, ଆମେ ସମସ୍ତେ ସନାତନ। ଯେତେ ଧର୍ମ ଥାଉ ନା କାହିଁକି, ସତ୍ୟମ ସନାତନମ। ଭଗବାନଙ୍କ ନାମ ହେଉଛି ସନାତନ। ଜଗନ୍ନାଥ ସବୁ ଧର୍ମର ବ୍ୟକ୍ତି ଜଗନ୍ନାଥଙ୍କର ସନ୍ତାନ। ସେଥିପାଇଁ ତାଙ୍କ ନାଁ ହେଉଛି ଜଗତର ନାଥ। ଏ ଜଗତକୁ ସୃଷ୍ଟି କରିଛନ୍ତି। ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ଯେତେ ଠାକୁର ଦେଖୁଛ, ସମସ୍ତଙ୍କ ଠାରୁ ବଡ଼। ତାଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି। ଚିକାଗୋରେ ହେଉଥିବା ସଭା ବିଷୟରେ ତୁମେ ପାଠ ପଢ଼ିଥିବ। ଅଳ୍ପ ବୟସରେ ସ୍ୱାମୀ ବିବେକାନନ୍ଦ ଯାଇଥିଲେ ଗୋଟିଏ ଛୋଟିଆ ବହିଟିଏ ନେଇକି। ଛୋଟ, ସେତେବେଳେ ଛୋଟ ଭାବରେ ପ୍ରିଣ୍ଟ ହୋଇକି ଥିଲା ଗୀତା। ସେ ଶାସ୍ତ୍ରକୁ ଦେଖିକି ସମସ୍ତେ ଉପହାସ୍ୟ କଲେ ଏବଂ ସେ ଶାସ୍ତ୍ରକୁ ତଳେ ଥୋଇଦେଲେ ଅପମାନିତ କରିବା ପାଇଁ। ଆରେ, ଭାରତରେ ଦେଖ, ଏଠି ଗୋଟେ ଛୋଟିଆ ଗ୍ରନ୍ଥ। କିନ୍ତୁ ସେ କ'ଣ କହିଲେ ଜାଣିଛ? ମୋ ଠାକୁର ବଡ଼, ମୋ ଗ୍ରନ୍ଥ ବଡ଼, ଯାହା ଫଳରେ କି ମୋ ଛୋଟିଆ ଗ୍ରନ୍ଥ ବୋଲି ତୁମେ ଯାହା ଭାବୁଛ, ତୁମ ସମସ୍ତ ଗ୍ରନ୍ଥକୁ ସେ ଧରିକି ରଖିଛି।